ବୟଙ୍କୁ ସମ୍ମାନ ଜଣାଇଲା ଡାକ ବିଭାଗ। ନୀରଜଙ୍କ ଗାଁରେ ଲାଗିଲା ଗୋଲ୍ଡେନ ପୋଷ୍ଟ ବକ୍ସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୋଷ୍ଟ ବକ୍ସର ଚିତ୍ର। ଦେଶ ପାଇଁ ଗୌରବ ଆଣିଥିବା ଗୋଲ୍ଡେନ ବୟଙ୍କୁ ସମ୍ମାନିତ କଲା ଭାରତୀୟ ଡାକ ବିଭାଗ। ନୀରଜଙ୍କ ଗାଁରେ ଲାଗିଲା ଗୋଲ୍ଡେନ ରଙ୍ଗର ପୋଷ୍ଟ ବକ୍ସ। 2020 ଟୋକିଓ ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ ନୀରଜ ଚୋପ୍ରା। ତାଙ୍କର ଏହି ଗୌରବରେ ଆଜି ସାରା ଦେଶ ଗର୍ବିତ ହୋଇଛି। ଏହା ସହ ତାଙ୍କୁ ସମ୍ମାନ ଜଣାଇଛି ଭାରତୀୟ ଡାକ ବିଭାଗ। ନୀରଜ ଚୋପ୍ରାଙ୍କ ସମ୍ମାନାର୍ଥେ ହରିୟାଣାର ଖଣ୍ଡାରା ଗ୍ରାମରେ ଥିବା ଏହି ସୁବର୍ଣ୍ଣ ରଙ୍ଗର ପୋଷ୍ଟ ବକ୍ସରେ ଲେଖାଯାଇଛି ଶ୍ରୀ ନୀରଜ କୁମାର ଜାଭେଲିନ ସ୍ୱର୍ଣ୍ଣ ପଦକ ବିଜେତା, ଏହା ଆପଣଙ୍କ ଉଦ୍ଦେଶ୍ୟରେ। ଏବେ ଏହି ପୋଷ୍ଟ ବକ୍ସର ଚିତ୍ର ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଅନେକ ଅଧିକାରୀ ଏବଂ ପ୍ରଶଂସକ ମଧ୍ୟ ଏହି ଛବି ସେୟାର କରିଛନ୍ତି, ଆଉ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଲୋକେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ସୂଚନା ଅନୁଯାୟୀ ନୀରଜ ଚୋପ୍ରା ବର୍ତ୍ତମାନ ଆମେରିକାରେ ଅଛନ୍ତି, ଯେଉଁଠାରେ ସେ ପ୍ୟାରିସ୍ ଅଲମ୍ପିକ୍ସ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିକଟରେ ନୀରଜ ଚୋପ୍ରା ତାଙ୍କ ଇନ୍ଷ୍ଟାଗ୍ରାମରେ ସେୟାର କରିଥିଲେ ଯେ ଯେଉଁଥିରେ ସେ ଜିମ୍ରେ ପ୍ରବଳ ପରିଶ୍ରମ କରୁଥିବାର ନଜର ଆସିଥିଲେ। ସୂଚନା ଅନୁଯାୟୀ ଜାଭେଲିନ୍ ଥ୍ରୋରେ ନୀରଜ ଚୋପ୍ରା ଟୋକିଓ ଅଲମ୍ପିକ୍ସରେ 87.85 meters ଭାଲା ପକାଇ ଇତିହାସ ସୃଷ୍ଟି କରିଥିଲେ। ଏକ ବ୍ୟକ୍ତିଗତ ସ୍ତର କ୍ରୀଡ଼ାରେ ଭାରତ ପାଇଁ ଅଲମ୍ପିକ୍ ସ୍ୱର୍ଣ୍ଣ ଜିତିବାରେ ଦ୍ୱିତୀୟ ଖେଳାଳି ହୋଇଥିଲେ ନୀରଜ ଚୋପ୍ରା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।